ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଜାରି କଲା ଏକ ବଡ଼ ଘୋଷଣା। ଏବେ ରାସନ କାର୍ଡ଼ରେ ମିଳିବାକୁ ହେଉଛି ଆପଣମାନଙ୍କୁ ଆଉ କିଛି ନୂଆ ସୁବିଧାର ଲାଭ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟ ବଜେଟ୍ ଅଧିବେଶନର ଅଷ୍ଟମ ଦିବସ, ଏହି ଅବସରରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗମ ରହିଥିବା ବେଳେ ବୟସ୍କ ବ୍ୟକ୍ତିଙ୍କ ପାଇଁ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ରାସନ କାର୍ଡ଼ ମାଧ୍ୟମରେ ମାଗଣା ଚାଉଳ ପାଉଥିବା ବୟସ୍କ ବ୍ୟକ୍ତିଙ୍କ ଅସୁବିଧା ଦୂର ହେବ। ଯେଉଁ ବୟସ୍କ ବ୍ୟକ୍ତି ଅକ୍ଷମ ଥିବେ ସେମାନଙ୍କୁ ଘରେ ନେଇ ଚାଉଳ ପ୍ରଦାନ କରାଯିବାର ଯୋଜନା କରାଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତେବେ ଚାଉଳ ନେବା ପାଇଁ ଟିପଚିହ୍ନ ବାଧ୍ୟତାମୂଳକ ରହିଥିବାରୁ ସେମାନଙ୍କ ପାଇଁ ମଧ୍ୟ ଚାଉଳ ନେବା ପାଇଁ ଟିପଚିହ୍ନ ଦେବେ, ହେଲେ ଏଥିପାଇଁ ସେମାନଙ୍କ ଘରୁ ବ୍ୟବସ୍ଥା କରାଯିବ। ରାଜ୍ୟ ସରକାର ଏଥିପାଇଁ ଏକ ସ୍ୱତନ୍ତ୍ର ଆପ୍ ବ୍ୟବସ୍ଥା ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ବିଧାୟକ ଦୁର୍ଗାପ୍ରସାଦ ନାୟକ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖି କହିଛନ୍ତି, ରାଜ୍ୟରେ 78% ବ୍ୟକ୍ତି ମାଗଣା ଚାଉଳ ପାଉଛନ୍ତି, 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡ଼ଧାରୀ ରହିଥିବା ସୂଚନା ରହିଛି। ତେବେ 6,19,836 ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। କୌଣସି କାରଣରୁ ରାସନ କାର୍ଡ଼ କଟିଥିଲେ ପୁଣି ଆବେଦନ କରିପାରିବେ। ସରକାର ଇ କେ ୱାଇସି ଲାଗୁ କରୁଛନ୍ତି, ଯାହାଦ୍ୱାରା ଅଯୋଗ୍ୟଙ୍କ ନାଁ ମଧ୍ୟ କଟିଯିବ। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ଅର୍ଥାତ୍ 1 ମାସ ମଧ୍ୟରେ ନୂତନ ରାସନ କାର୍ଡ଼ ବଣ୍ଟନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣ ବି ରାସନ କାର୍ଡ଼ ମାଧ୍ୟମରେ ମାଗଣା ରାସନ ସାମଗ୍ରୀର ଲାଭ ମଧ୍ୟ ପାଇପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା ମୁତାବକ ଏବେ ରାସନ କାର୍ଡ଼ରେ ବୟସ୍କ ବ୍ୟକ୍ତିମାନଙ୍କୁ ମିଳିବ ନୂଆ ସୁବିଧା। ତେବେ ଏମାନଙ୍କ ବାୟୋମେଟ୍ରିକ୍ ପାଇଁ ଏଥିପାଇଁ ଘରୁ ବ୍ୟବସ୍ଥା କରାଯିବ। ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ଆପ୍ ବ୍ୟବସ୍ଥା ପ୍ରସ୍ତୁତ କରୁଛନ୍ତି। ତେବେ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ ତାହା ନିହାତି କମେଣ୍ଟ କରି ଜଣାଇବେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ।